नमस्कार अर्गस बिग ब्रेकिंग को स्वागत करूछि मो निवेदिता दर्शक बंधु आमे जे आलोचना करबा जे पिपली फाइट प्रकृतरे पिपली रु वर्तमान 3-3 दल पक्षरु प्रार्थीको ना घोषणा सरिछि ए सबु भितरे समस्त निजो निजो स्ट्रेटजी आपणौछंती जे प्रकृतरे पिपली गडो किए जितिबो पिपली आसन को किए अख्तियार करिबो जोंभळी भाबे सात थर दिवंगत विधायक जे वर्तमान मृत रहिछंती प्रदीप महारथी गड़ जीति आसीले किंतु वर्तमान जो नारा आसुची जो स्वर आसुची जहाँ पिपिलीवासी मध्य प्रतिक्रिया सामना को आसुची जे परिवर्तन चाहुचु विकास चाहुचु ए विकास रो नारा हेउची प्रधानमंत्री मोदी तेणु कोटना कोटी यह संकेत दे पारे संकेत दौची जे कोटना कोटी पिपिली रे हुए तो पद्म फुटबार जथेष्ट संभावना रही कहीं साधारण निर्वाचन कथा जदि कह आशित पटनायक जे बीजेपी प्रार्थी रही चलित थर उपनिर्वाचन में दल तक पुणि थे सही मुह को छेड़ा कर तेणु कोटना कोटी जो कंपिटिशन देखा मिलता साधारण निर्वाचन में पुणि थे सही लड़ई देखा मिलवा यह चर्चा आलोचना हो त्रिमुखी नुहे द्विमुखी लड़ई हे बीजेडी एवं बीजेपी मध्य कहीं दल जो तीन प्रार्थी रही दुईट पुणा चेहरा आउ गोटे नुआ चेहरा अर्थात बीजेडी जो प्रदीप महारथी रही पुओ को प्रार्थी अर्थात युव कैंडिडेट को बीजेडी मोहरा करछि तेणु कहुची बापा जो पतियारा देखा आसते पुओता बजाय रखुचना ना पुओ के कमाल देखते पिपिली रे या तो फलाफल पर स्पष्ट हो सीधा सख नहीं चलु रोशन रथ आम प्रतिनिधि ग्राउंड रही पिपिली रही तेरे रोशन पिपिली राजनैतिक महल को किभली देखुं कहीं आज हूँ नामांकन भर शेष तारीख एवं बीजेडी एवं कांग्रेस रु नामांकन भर जा पारे स्थिति किभली देखुं चित्र आम आपको खूब शीघ्र देखाइबु जो कि भाव वर्तमान रोड शो रे बाहर अर्थात नामांकन भरवाई बाहरी बीजेडी जो कैंडिडेट रही रुद्र प्रताप महारथी पूरा दल बल कौशल खटाई से किभली भाव बापा पतियार को से बजाय रखे पुणि थे गड़ जितिबे एवं जो परिवर्तन नारा सामना को आसुची कोटना कोटी ताकू से पचरि पकेबा को चेष्टा करछंती पूरा दल धरी से वर्तमान बाहरी नामांकन दाखल करने जेहेतु आज मार्च 30 तारीख शेष तारीख रही एवं आज कह कांग्रेस आज नामांकन दाखल कर रुद्र प्रताप महारथी वर्तमान बाहरी सारी नामांकन दाखल करेंगे तेरे बड़ प्रश्न आसुची जो पिपिलीवासी मध्य जो असंतोष कोहलुची जो समस्या गुड़िक रही दीर्घ दिन धरी जी शासन गादी में बसी बीजेडी दिवंगत नेता जी रही प्रदीप महारथी से लोक जो प्रतिश्रुति देते कोटना कोटी ता पूरण होनी जहाँ पिपिलीवासी मध्य प्रतिक्रिया सामना को आसुची एवं एक कथा कहा जाउछि जे पिपिली रे चलित थर त्रिमुखी नुहे बर द्विमुखी लड़ाई सामना को आसुची कहीं बीजेपी एवं बीजेडी चलित थर साधारण निर्वाचन उभय दल मध्य गोटे जोरदार फाइट देखा मिलता एवं एक कहु जो उपनिर्वाचन में समान स्थिति देखा मिल कहीं कांग्रेस कोटना कोटी एक असंतुष्ट असंतोष निआ कोलुची गत काली जो भाव दल रुखिया जिते जी रही पीसीसी सभापति निरंजन पटनायक जिते सी प्रार्थी घोषणा कले जो अजित मगराज को टिकेट मिला कोटना कोटी दल मध्य असंतोष देखा मिलला रोशन जदि आप शुणीपारती ताजा चित्र देखा चाहिए पिपिली राजनैतिक महल को आपड़ कि देखुं आज नामांकन शेष तारीख आउ मात्र अल्प दिन रहा उपनिर्वाचन को Thank you.
ଯେଉଁଭଳି ଭାବେ ଉପନିର୍ବାଚନ ଏପ୍ରିଲ 17 ତାରିଖରେ ରହିଛି, ପିପିଲିବାସୀ ଭୋଟ ଦେବେ, ପିପିଲିବାସୀଙ୍କର ଯେଉଁ ସମସ୍ୟା ରହିଛି ତେବେ ସେ ସମସ୍ୟା କେବେ ପୂରଣ ହେବ, କାହିଁକି ନା ସେ ସମସ୍ୟାର ସମାଧାନ କେବେ ହେବ? ଯେଉଁଭଳି ଭାବେ ଦିବଂଗତ ବିଧାୟକ ଯିଏ ରହିଥିଲେ ପ୍ରଦୀପ ମାରତୀ ସାତ ଥର ସେଠାରେ ଲଢ଼ି ଆସିଛନ୍ତି, ପାଞ୍ଚ ଥର ବିଜେଡିରୁ ଏବଂ ଜନତା ଦଳରୁ ଦୁଇ ଦୁଇ ଥର ଲଢ଼ିଛନ୍ତି, ଲଗାତାର ଭାବେ ସାତ ଥର ସେ ଶାସନ ଗାଦିରେ ବସିଛନ୍ତି, ଏବଂ କୁହାଯାଉଛି ଯେ ଏତେ ଦିନ ଧରି ଯେତେବେଳେ ଶାସନ ଗାଦିରେ ରହିଥିଲେ ଲୋକଙ୍କର ଅନେକ ସମସ୍ୟା ରହିଛି। ଯଦି ସମସ୍ୟା କଥା ଆଲୋଚନା କରିବା ତେବେ ପ୍ରଥମତଃ ପିପିଲି ଏନ୍ଏସ୍ସିକୁ ବର୍ତ୍ତମାନ ସୁଦ୍ଧା ଗୋଟେ ବସ୍ଷ୍ଟାଣ୍ଡ ପାରିଲାନି, ପିପିଲି ମେଡିକାଲରେ ଉପଯୁକ୍ତ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଅନ୍ୟ ଅର୍ଥାତ୍ ଯେତେବେଳେ ରୋଗୀଟିଏ ଯାଉଛି ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ଅଛି, ଜମିକୁ ଜଳସେଚନର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀକୁ ମୁଖ୍ୟ ମୁଦ୍ଦା ଶାସକ ଦଳ ସବୁବେଳେ କରିଥାଏ, କିନ୍ତୁ ପିପିଲିରେ ସେଭଳି କୌଣସି ଜିନିଷ ଦେଖିବାକୁ ମିଳିଲାନି ବର୍ତ୍ତମାନ ସୁଦ୍ଧା, ଲୋକଙ୍କ ଜମିକୁ ଜଳ ମଧ୍ୟ ପହଞ୍ଚିଲାନି। ଯେତେବେଳେ ଖୋଦ ବିଧାୟକ ଯିଏ ରହିଥିଲେ ପ୍ରଦୀପ ମହାରଥୀ ସେ କୃଷିମନ୍ତ୍ରୀ ରହିଥିଲେ ଗୋଟେ ସମୟରେ, ତଥାପି ଗୋଟେ ଯଦି କହିବା କି ଯଦି ଶୀତଳ ଭଣ୍ଡାରଟିଏ ହୋଇପାରିଲାନି, ଏହା ସହିତ କୌଣସି ପ୍ରକାର ଚାଷୀଙ୍କର କୌଣସି କଥା ସେ ଶୁଣୁନଥିଲେ। ତେଣୁ ଅନେକ ସମସ୍ୟା ରହିଛି, କେବଳ ମେଡିକାଲ କଥା କହିବାନି, ପିପିଲି ଅନେକ ଯୁବକ ବର୍ତ୍ତମାନ ବେକାର ହୋଇ ବସିଛନ୍ତି, ବେକାରୀ ମଧ୍ୟ ସମାନ ଭାବେ ଦେଖିବାକୁ ମିଳିଲା, କୌଣସି ପ୍ରକାର ରାଜ୍ୟ ସରକାର ନିଯୁକ୍ତି ସୃଷ୍ଟି କରିପାରିଲେନି। କିନ୍ତୁ ଏକଥା ସାମ୍ନାକୁ ଆସିଲା ଯେ ରହିଥିଲେ ବିଧାୟକ ଯିଏ ପାଖାପାଖି ସାତ ଥର ଲଢ଼ି ଆସିଛନ୍ତି, ସେ ଲୋକଙ୍କ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ପୁଣି ଥରେ ରୋଶନଙ୍କ ପାଖକୁ ଯିବାକୁ ଚାହିଁବି, ରୋଶନ ତାଜା ଚିତ୍ର ଦେଖିବାକୁ ଚାହିଁବି, ନାମାଙ୍କନ ଭରିବା ପାଇଁ ବାହାରୁଛନ୍ତି ରୁଦ୍ରପ୍ରତାପ ମହାରଥୀ, ପିପିଲିର ମାହୋଲକୁ ଆପଣ କିଭଳି ଦେଖୁଛନ୍ତି? ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆମେ ଯଦି କହିବା ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ତାରିଖ, ପୂର୍ବରୁ ଆମେ ଯଦି ଦେଖିବା 26 ତାରିଖରୁ ଯେ ବିଜେପି ପ୍ରାର୍ଥୀ ଏଠାକାର ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ବିଜେଡି ଏବଂ କଂଗ୍ରେସ, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି ପରିସ୍ଥିତିରେ ଆମେ ଯଦି ଦେଖିବା ସମସ୍ତଙ୍କର, ସବୁ ଦଳର ଯେଉଁମାନେ ବି କର୍ମୀ ରହିଛନ୍ତି ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତେ ଆଜି ପିପିଲିରୁ ପୁରୀ ଅଭିମୁଖେ ବାହାରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ବାଇକ୍ ରାଲି ଅଛି, ବାଇକ୍ ରାଲି ସହିତ ତା ପଛରେ ସମର୍ଥକମାନେ ମଧ୍ୟ ରହିଛନ୍ତି ଏବଂ ବିଜେଡ଼ିର ତୁଙ୍ଗ ନେତାମାନଙ୍କ ସହିତ ଯିଏ ପ୍ରାର୍ଥୀ ରହିଛନ୍ତି ସ୍ୱର୍ଗତ ମହାରଥୀଙ୍କର ପୁତ୍ର ରୁଦ୍ର ମହାରଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି କହିବା ପରିବାର ଭିତର କନ୍ଦଳକୁ ନେଇ ଯେଉଁ ଦୀର୍ଘ ଦିନ ହେଲା ଚର୍ଚ୍ଚା ଚାଲିଥିଲା ପ୍ରାର୍ଥୀ ଟିକେଟ୍କୁ ନେଇକି, ଗୋଟେ ପ୍ରକାର ଆମେ ଯଦି ଦେଖିବା ପୁରା ପରିବାର ଏକାଠି ହୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପୁରୀ ଅଭିମୁଖେ ବର୍ତ୍ତମାନ ବାହାରି ସାରିଛି। ଯେଉଁ ରାଲି ରହିଛି ତାଙ୍କର ସମର୍ଥକମାନଙ୍କ ସହିତ, ରୁଦ୍ର ମହାରଥୀଙ୍କ ସମର୍ଥକଙ୍କ ସହିତ ରାଲି ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ସାରିଛି। ନିବେଦିତା ଦେଖୁଛନ୍ତି ଯେ ବର୍ତ୍ତମାନ ପୁରୀ ବାହାରିଛନ୍ତି ଯିଏ ରହିଥିଲେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ତେବେ ଦଳ ବଳ ଧରି ସେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି। ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ବିଜେଡିର କର୍ମୀଙ୍କୁ ଧରି ସେ ବାହାରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ଭଉଣୀ ପଲ୍ଲବୀ ମଧ୍ୟ ରହିଛନ୍ତି, ପତ୍ନୀ ଜାଗୃତି ମଧ୍ୟ ରହିଛନ୍ତି, ସେ ସମସ୍ତଙ୍କୁ ଧରି ସେ ବର୍ତ୍ତମାନ ବାହାରିଛନ୍ତି ପୁରୀ ଏବଂ ନାମାଙ୍କନ ଦାଖଲ କରିବେ। ଏହା ସହିତ ବିଜେପି ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛି, ଆଜି ଯେହେତୁ ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ, ତେଣୁ ଆଜି କଂଗ୍ରେସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ଏପ୍ରିଲ 17ରେ ଯେହେତୁ ପିପିଲି ଉପନିର୍ବାଚନ ରହିଛି, ଲଢ଼େଇ ଜୋରଦାର ହେବ, ଏକଥା ପିପିଲିବାସୀ କହୁଛନ୍ତି। ଲୋକଙ୍କ ସମସ୍ୟା ରହିଛି, ସମସ୍ୟା ପ୍ରକୃତିରେ କିଏ ପୂରଣ କରୁଛି, ପରିବର୍ତ୍ତନ ସତରେ ଆସୁଛି, ବିକାଶ କେତେ ହେଉଛି? ପୁଣି ତ ରୋଶନଙ୍କ ପାଖକୁ ଯିବାକୁ ଚାହିଁବି, ରୋଶନ ତାଜା ଚିତ୍ର ଦେଖାନ୍ତୁ ତ। ଫେରିବା ଖୁବ୍ ଶୀଘ୍ର ରୋଶନଙ୍କ ପାଖକୁ, ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଯାହା ତାଜା ଚିତ୍ର ସାମ୍ନାକୁ ଆସୁଛି, ତାଜା ଅପଡେଟ୍ ଆସୁଛି ଯେ ରୁଦ୍ର ପ୍ରତାପ ମହାରଥୀ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ବର୍ତ୍ତମାନ ବାହାରିଛନ୍ତି ପୁରୀ ଅଭିମୁଖେ, ନାମାଙ୍କନ ଦାଖଲ କରିବେ, ତାଙ୍କ ସହିତ ପତ୍ନୀ ରହିଛନ୍ତି, ଜାଗୃତି ରହିଛନ୍ତି, ଏହା ସହିତ ଭଉଣୀ ପଲ୍ଲବୀ ରହିଛନ୍ତି। ଯେଉଁ ଦ୍ୱନ୍ଦ୍ୱ କଥା ସାମ୍ନାକୁ ଆସୁଥିଲା, ପରିବାରରେ ଫାଟ କଥା ସାମ୍ନାକୁ ଆସୁଥିଲା, ଫଳ ହିଁ ପ୍ରକାଶ ପାଇବା ପରେ ଗୋଟେ କଥା ସ୍ପଷ୍ଟ ହେବ ଯେ ପରିବାର ପକ୍ଷରୁ କେତେ ସମର୍ଥନ ରହିଥିଲା। ଯେଉଁଭଳି ଭାବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ସାତ ଥର ଗଡ଼ ଜିତି ଆସିଛନ୍ତି, ପୁଣି ଥରେ ପିପିଲିରେ ଶଙ୍ଖ ବାଜୁଛି ନା ପୁଣି ପଦ୍ମ ଫୁଟୁଛି, ଏହା ମଧ୍ୟ ସମୟ କହିବ, ଫଳାଫଳ ଯେତେବେଳେ ପ୍ରକାଶ ପାଇବ, କାହିଁକି ନା ସାଧ ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା, ଖୁବ୍ କମ୍ ବ୍ୟବଧାନରେ
କମ୍ ଭୋଟରେ ଆଶିଷ ପଟ୍ଟନାୟକ ଯିଏ ବିଜେପିର ପ୍ରାର୍ଥୀ ରହିଥିଲେ ତାଙ୍କୁ ହାରିବାକୁ ପଡ଼ିଥିଲା। ଚଳିତ ଥର ମଧ୍ୟ ଚଳିତ ଉପନିର୍ବାଚନରେ ବିଜେପି ସମାନ ଭାବେ ଆଶିଷ ପଟ୍ଟନାୟକଙ୍କ ଉପରେ ଭରସା କରିଛି, ଯେହେତୁ ସେ ଲୋକଙ୍କ ନିକଟକୁ ଯାଆନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି। ତେଣୁ କେଉଁଠି ନା କେଉଁଠି ସେ ଲୋକଙ୍କର ଆସ୍ଥା ଭୋଜନ ହୋଇପାରିବେ, ଲୋକଙ୍କ ବିଶ୍ୱାସଯୋଗ୍ୟ ହୋଇପାରିବେ, ଲୋକଙ୍କ ସମସ୍ୟା ଦୂର କରିପାରିବେ। ସେ ମଧ୍ୟ ସେହି ସମାନ ଷ୍ଟ୍ରାଟେଜି ଆପଣାଇଛନ୍ତି ଯେ ପରିବର୍ତ୍ତନର ନାରା, କେନ୍ଦ୍ର ସରକାର ଯେଉଁ ଯୋଜନା ଆଣୁଛନ୍ତି କିଭଳି ଭାବେ ଲୋକଙ୍କ ନିକଟରେ ସେସବୁ ପହଞ୍ଚିବ, ଏଥିପ୍ରତି ସେ କାମ କରିବେ ବୋଲି ଆଶିଷ ପଟ୍ଟନାୟକ ଯାହା ପ୍ରତିକ୍ରିୟା ରଖନ୍ତି। ଏସବୁ ଭିତରେ ବାପାଙ୍କ ପ୍ରତିଶ୍ରୁତି ମୁଁ ପୂରଣ କରିବି ବୋଲି ଏପଟେ ପୁଅ ରୁଦ୍ର ପ୍ରତାପ ମହାରଥୀ କହୁଛନ୍ତି, ସେପଟେ କଂଗ୍ରେସରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ରୋଶନଙ୍କ ପାଖକୁ ଯିବାକୁ ଚାହିଁବି, ରୋଶନ ତାଜା ଚିତ୍ର ଦେଖିବାକୁ ଚାହିଁବୁ। ଦେଖନ୍ତୁ ନିବେଦିତା, ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ରାଲି ଆସୁଛି। ଓପନ୍ ଜିପ୍ରେ ମଧ୍ୟ ରୁଦ୍ରଙ୍କ ସମର୍ଥକ ରହିଛନ୍ତି ଏବଂ ବାଇକ୍ ରାଲି ପରେ ପରେ ଏଇ ଯେଉଁ ସମର୍ଥକମାନେ ରହିଛନ୍ତି, ଯୁବ ସମର୍ଥକମାନେ ରହିଛନ୍ତି, ଖାସ କରି ଏଇ ଅଞ୍ଚଳର ଏଇ NSCର ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏଇଟା BJDର ଗଡ଼ ରହିଆସିଛି ଏବଂ ପୂର୍ବରୁ ମଧ୍ୟ ପ୍ରଦୀପ ମହାରଥୀ ବହୁତ ଥର ଏଠାକାର MLA ତଥା ମନ୍ତ୍ରୀ ହୋଇସାରିଛନ୍ତି, ତେଣୁ ରୁଦ୍ରଙ୍କ ପ୍ରତି ଏଇ ଅଞ୍ଚଳର ବିଶେଷ କିଛି ସମର୍ଥନ ରହିଛି ଏବଂ ବିଶେଷ କରି ତାଙ୍କ ବାପାଙ୍କର ଯେଉଁମାନେ ସମର୍ଥକ ରହିଥିଲେ ସେମାନେ ବର୍ତ୍ତମାନ ପୁଣି ଥରେ ଏକାଠି ହୋଇଛନ୍ତି, ରୁଦ୍ରଙ୍କ ପାଇଁ ସମର୍ଥନରେ ବାହାରିଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପରିବାର ଭିତରେ କିଛି ଅସନ୍ତୋଷ ରହିଛି ଟିକେଟ୍କୁ ନେଇ, ସେ ଅସନ୍ତୋଷ ଗୋଟେ ପ୍ରକାର ଦୂର ହୋଇଛି ଏବଂ ପୁରା ମହାରଥୀ ପରିବାରକୁ ଆଜି ଏକଜୁଟ ଦେଖିବାକୁ ମିଳିଛି। ତାଙ୍କ ଭଉଣୀ ସାଥିରେ ଅଛନ୍ତି, ତାଙ୍କର ଭେଣୀ ମଧ୍ୟ ସାଙ୍ଗରେ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ କିଭଳି ଭାବରେ ଭାଇକୁ ଜୟଯୁକ୍ତ କରିବେ ସେ ନେଇ ସମସ୍ତେ ଲାଗିଛନ୍ତି। ତେଣୁ ଗୋଟାଏ ପ୍ରକାର ସ୍ପଷ୍ଟ ହେଉଛି ଯେ ପୂର୍ବରୁ ଯେଉଁଭଳି ଭାବରେ ଦ୍ୱିମୁଖୀ ଲଢ଼େଇ ଏଠାରେ ଦେଖିବାକୁ ମିଳିଥିଲା BJP ଏବଂ BJD ଭିତରେ, ତାହା ଏଥର ମଧ୍ୟ ଦେଖିବାକୁ ମିଳିବ। କାରଣ BJPରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ପ୍ରତି ମଧ୍ୟ ବେଶ୍ ସମର୍ଥନ ରହିଛି ଲୋକଙ୍କର। ଗତଥର ମଧ୍ୟ ସେ ନେକ୍ ଟୁ ନେକ୍ ଫାଇଟ୍ କରିଥିଲେ, କହିଲେ ଅତ୍ୟୁକ୍ତି ହେବନି BJD ସହିତ। ତେଣୁ ଚଳିତ ଥର ମଧ୍ୟ ଯେହେତୁ BJP ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି, ଗୋଟେ ପ୍ରକାର BJP ଏବଂ BJD ଭେଦରେ ନେକ୍ ଟୁ ନେକ୍ ଫାଇଟ୍ ହେବ ବୋଲି ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏନେଇ ଆମେ ଯିଏ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ମହାରଥୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ମୋର ଫାଇଟ୍ କୌଣସି ଦଳ ସହିତ ହେଉନାହିଁ, ନିଜ ସହିତ ହେଉଛି ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହା ପୂରଣ କରିବା ମୋର ପ୍ରଥମ ଲକ୍ଷ୍ୟ ହେବ। ତେଣୁ ହାତ ଗଣତି ଯେତେବେଳେ ନିର୍ବାଚନକୁ ଆଉ କେତେ ଦିନ ଅଛି, ନିଶ୍ଚିତ ଭାବରେ ପିପିଲିର ରାଜନୀତିକ ମଇଦାନ ବର୍ତ୍ତମାନ ସରଗରମ ହୋଇଛି ଏବଂ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଛି, ଯେଉଁ ସବୁ ଦଳ BJD କୁହନ୍ତୁ କିମ୍ବା କଂଗ୍ରେସ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ସେମାନେ ଆଜି ସବୁ ପ୍ରକାର ପ୍ରସ୍ତୁତି ଚଳେଇଛନ୍ତି କିଭଳି ଭାବରେ ନିଜର ଜନସମର୍ଥକଙ୍କ ସହିତ ପାୱାର ଶୋ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ନିବେଦିତା ରୋଶନ, ଆଉ ମାତ୍ର ହାତରେ ପାଖାପାଖି 18 ଦିନ ରହିଲା, ଯେହେତୁ ଏପ୍ରିଲ 17 ତାରିଖରେ ପିପିଲିବାସୀ ଉପନିର୍ବାଚନ ପାଇଁ ଭୋଟ ଦେବେ। ଆଜି ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 30 ତାରିଖ, ମାସ ସରିବାକୁ ଆଉ ମାତ୍ର ଗୋଟେ ଦିନ ବାକି ରହିଛି। ଏସବୁ ଭିତରେ ତିନିଟି ଦଳ ନିଜର ଷ୍ଟ୍ରାଟେଜି ଆପଣାଇଛନ୍ତି, କିଏ କିଭଳି ଭାବେ ଲୋକଙ୍କ ଦ୍ୱାରସ୍ଥ ହେବ, ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିବ। ଏବଂ ଅନେକ ସମୟରେ ରୋଶନ ଦେଖିବାକୁ ମିଳିଥାଏ ପିପିଲିରେ ରାଜନୈତିକ ହିଂସାର ଚିତ୍ର ସାମ୍ନାକୁ ଆସିଥାଏ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ଯେତେବେଳେ ରହିଥିଲେ, ଅନେକ ତାଙ୍କ ଦଳର କର୍ମୀମାନେ ଦଙ୍ଗା ସୃଷ୍ଟି କରିଥାନ୍ତି, ଝଗଡ଼ା ସୃଷ୍ଟି କରିଥାନ୍ତି। କିନ୍ତୁ ଚଳିତ ଥର ଆପଣଙ୍କୁ କ'ଣ ଲାଗୁଛି, ମାହୋଲକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁ BJDର କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ରହିଛି? ଦେଖନ୍ତୁ ନିଶ୍ଚିତ ଭାବରେ ଆମେ ଯଦି ମାହୋଲ କଥା କହିବା, BJD କର୍ମୀଙ୍କ ଭିତରେ ତ ବେଶ୍ ଉତ୍ସାହ ରହିଛି। କାରଣ ଗୋଟେ ପଟେ ଆମେ ଯଦି କହିବା ସିମ୍ପାତି ରହିଛି, ଯେହେତୁ ପ୍ରଦୀପ ମହାରଥୀ ଏଠାକାର ଜଣେ ତୁଙ୍ଗ ନେତା ଥିଲେ ଏବଂ ତାଙ୍କର ବେଶ୍ ଦବଦବା ଥିଲା ଏ ଅଞ୍ଚଳରେ, ଲଗାତାର ସିଏ କେତେ ବର୍ଷ ହେଲା ଜିତି ଆସୁଥିଲେ, ପାଖାପାଖି 20 ବର୍ଷ ହେଲା। 2020 ନିର୍ବାଚନ ପରଠୁ ଆମେ ଯଦି ଦେଖିବା, 2019 ନିର୍ବାଚନ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସିଏ କେବେ ହେଲେ ମଧ୍ୟ ହାରି ନାହାନ୍ତି, ତା ଭିତରେ ସିଏ ମନ୍ତ୍ରୀପଦ ମଧ୍ୟ ପାଇଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କ ପ୍ରତି ଯେଉଁ ଦୃଢ଼ ସମର୍ଥନ ଥିଲା ତାଙ୍କ ଅଞ୍ଚଳବାସୀଙ୍କର, ତାଙ୍କର କନ୍ଷ୍ଟିଚୁଏନ୍ସିବାସୀଙ୍କର, ତାହା ବର୍ତ୍ତମାନ ତାଙ୍କ ପୁତ୍ରଙ୍କ ପ୍ରତି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ତା'ଠୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ରାଲି ବାହାରିଥିଲା, ଯେତେବେଳେ ନୋମିନେସନ୍ ପାଇଁ ରାଲି ବାହାରିଥିଲା, ତାଙ୍କର ଯେଉଁମାନେ ଗାଁ ଲୋକ ଥିଲେ, ସମର୍ଥକ ଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା। ତେଣୁ କେଉଁଠି ନା କେଉଁଠି ଅନୁମାନ କରାଯାଉଛି ଯେ ଯେଉଁ ସିମ୍ପାଥି ରହିଛି ସମସ୍ତଙ୍କ ଆଖିରେ ଏବଂ ମୁହଁରେ ମଧ୍ୟ ସିମ୍ପାଥି ରହିଛି, କାରଣ ପ୍ରଦୀପ ମହାରଥୀ ଏତେ ବର୍ଷ ହେଲା ଯେହେତୁ ସେ ଅଞ୍ଚଳର ବିଧାୟକ ଥିଲେ, ତାଙ୍କର ଯେଉଁମାନେ ଦୃଢ଼ ସମର୍ଥକ ହୋଇଛନ୍ତି ଏବଂ ଯେତେବେଳେ ଦଳ ତାଙ୍କ ପୁତ୍ରକୁ ପ୍ରାର୍ଥୀ କରିଛି, ନିଶ୍ଚିତ ଭାବରେ କିଛିଟା ସିମ୍ପାଥି ରହିଛି ତାଙ୍କ ପୁତ୍ରଙ୍କ ଉପରେ ଏବଂ କେଉଁଠି ନା କେଉଁଠି ସେ ସିମ୍ପାଥି ମଧ୍ୟ ଗୋଟେ କାର୍ଡ଼ ହୋଇପାରେ ଚଳିତ ଥର ଯେଉଁ ଉପନିର୍ବାଚନ ହେଉଛି ପିପିଲିରେ, ଏ ଉପନିର୍ବାଚନରେ।
ନିହାତି ରୋଶନ, ଯେ ଆମେ ମଧ୍ୟ ସେ ଚିତ୍ର ଦେଖୁଛୁ ଯେ କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କିନ୍ତୁ ରୋଶନ ଏହା ଆଲୋଚନା ହେଉଛି ଯେ ଯେଉଁ ସିମ୍ପାତି ଭୋଟ କଥା ଆପଣ କହୁଥିଲେ, ଆମେ ଦେଖିଛନ୍ତି ସାଧାରଣତଃ ଉପନିର୍ବାଚନରେ ସିମ୍ପାତି ଭୋଟ ଗୋଟେ ବଡ଼, ଯଦି କହିବା ଯେ ବଡ଼ ଲାଭଦାୟକ ହୋଇଥାଏ ଭୋଟ, ଯଦି କହିବା ଆମେ ପୂର୍ବରୁ ଯଦି କହିବା ରହିଥିଲା ଜଗତସିଂହପୁର କଥା କହିବା, ବାଲେଶ୍ୱର ସଦର କଥା କହିବା, ଆମେ ଦେଖିଛନ୍ତି ଯେ ସିମ୍ପାତି ଭୋଟ ଗୋଟେ ବଡ଼ ଫଳପ୍ରଦ ହୋଇଥାଏ, କିନ୍ତୁ ଏଠାରେ କୁହାଯାଉଛି ଯେ ଲୋକେ ବର୍ତ୍ତମାନ ଲୋକଙ୍କ ମୁଡ୍ ବଦଳିଛି, ଲୋକେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ, ଯେଉଁ ସମସ୍ୟା ରହିଛି ପିପିଲିବାସୀଙ୍କ ମଧ୍ୟରେ ତାହା କୋଟି ନା କୋଟି ପୂରଣ ହେଇପାରୁନି। ଲଗାତାର ଭାବେ ଆପଣ ଯେମିତି କହୁଥିଲେ ସାତ ଥର ବିଧାୟକ ପଦରେ ରହି ଆସିଛନ୍ତି, ଯଦି କହିବା ବିଜେଡିରୁ 5 ଥର, ଜନତା ଦଳରୁ 2-2 ଥର, ଏମିତିକି କୃଷି ମନ୍ତ୍ରୀ ମଧ୍ୟ ରହିଥିଲେ, କିନ୍ତୁ କୃଷି କ୍ଷେତ୍ରରେ କୌଣସି ପ୍ରକାରେ ପିପିଲିବାସୀଙ୍କର ଉନ୍ନତି ହେଇନି, ତେଣୁ ଲୋକ କ'ଣ ଏଥରକ ଭୋଟର ବ୍ୟବଧାନ ବଦଳିବ କି, ବିଜେପି ପିପିଲିରେ ବିଜେପି ଆସିବାର ସମ୍ଭାବନାକୁ ଆପଣ ଦେଖୁଛନ୍ତି କି? ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନର ଫଳାଫଳ କ'ଣ ହେବ ତାହା ତ କହି ହେବନି, ଯେତେବେଳେ 2 ତାରିଖ ନିର୍ବାଚନ ଫଳାଫଳ ବାହାରିବ ସେ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଯେ ପୂର୍ବରୁ ମଧ୍ୟ ଆମେ ଲୋକଙ୍କର ମତାମତ ନେଇଥିଲୁ, ଏ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ବସ୍ଷ୍ଟାଣ୍ଡ ହୋଇପାରୁନି ଏତେ ଦିନର ପିପିଲିରେ, ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ କୃଷିକୁ ନେଇ ସମସ୍ୟା ରହିଛି, ଫୋନିରେ ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନେ କ୍ଷତି ସହିଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ତାଙ୍କର ଟଙ୍କା ପାଇପାରୁନାହାନ୍ତି, ଅନ୍ୟପଟେ ଆମେ ଯଦି ଦେଖିବା ମେଡ଼ିକାଲ ମଧ୍ୟ ଗୋଟେ ଏଠାକାର ବଡ଼ ସମସ୍ୟା ରହିଛି, ମେଡ଼ିକାଲରେ ଡାକ୍ତର ନାହାନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଯେତେବେଳେ ଭୁବନେଶ୍ୱରଠୁ ମାତ୍ର 30-35 କିଲୋମିଟର ଦୂରରେ ରାଜଧାନୀଠୁ ଗୋଟେ ସହର ରହୁଛି, ଏବଂ ଉପନିର୍ବାଚନ ପାଇଁ ଯେତେବେଳେ ଶାସକ ଦଳର ସମସ୍ତଙ୍କର ଫୋକସ୍ ରହୁଛି ଏ ସହର ଉପରେ, ନିଶ୍ଚିତ ଭାବରେ ସେଠି ବିକାଶ ଗୋଟେ ବଡ଼ ମୁଦ୍ଦା ପାଲଟିଛି। ଆମେ ଯେତେବେଳେ ବି ସାଧାରଣ ନିର୍ବାଚନ ଦେଖିଛେ କିମ୍ବା ଉପନିର୍ବାଚନ ଦେଖିଛେ, ବିରୋଧୀଙ୍କର ଗୋଟେ ପ୍ରମୁଖ ମୁଦ୍ଦା ବିକାଶ ହୋଇଥାଏ, ଏବଂ ବିକାଶ କେତେ ବାଟ ହୋଇଛି ଶାସନକାଳ ଭିତରେ ତାହାର ହିସାବ ନିକାଶ ହୋଇଥାଏ, ସେହି ଅନୁସାରେ ଭୋଟ ଦିଆଯାଇଥାଏ। ଗତ ସାଧାରଣ ନିର୍ବାଚନ କଥା ଯଦି ଆମେ ଦେଖିବା, କିଭଳି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ବିଜେପି ଏବଂ ବିଜେଡ଼ି ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହୋଇଥିଲା, ମାତ୍ର 15,000 ଭୋଟର ବ୍ୟବଧାନ ରହିଥିଲା, ଏବଂ 2 ବର୍ଷ ପରେ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେଉଛି, ପ୍ରଦୀପ ମହାରଥୀ ଏବଂ ଆଶିଷ ପଟ୍ଟନାୟକଙ୍କ ଭିତରେ ଗୋଟେ ଲଢ଼େଇ ଦେଖିଥିଲେ, କିନ୍ତୁ ଚଳିତ ଥର ଉପନିର୍ବାଚନରେ ଏକ ନୂଆ ଚେହେରାକୁ ଦଳ ପ୍ରାର୍ଥୀ କରିଛି, ରୁଦ୍ର ରାଜନୀତିରେ ପୁରାପୁରି ନୂଆ, ଏବଂ ଯିଏ ରହିଛନ୍ତି ଆଶିଷ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅଜିତ ବଙ୍ଗରାଜ କଥା କୁହନ୍ତୁ, ସିଏ ଅନେକ ପୁରୁଖା, ତେଣୁ ଯଦି କହିବା ତାଙ୍କ ସହିତ ରୁଦ୍ର ଚ୍ୟାଲେଞ୍ଜ ଦେଇପାରିବେ କି ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ନିଶ୍ଚିତ ଭାବରେ ରୁଦ୍ର ରାଜନୀତିରେ ନୂଆ ହୋଇଥାଇ ପାରନ୍ତି, କିନ୍ତୁ ରୁଦ୍ରଙ୍କ ପ୍ରତି ଆମେ ଯଦି କହିବା, ଯେହେତୁ ବାପା ଏ ଅଞ୍ଚଳର ଜଣେ ଦୃଢ଼ ସଂଗଠକ ଥିଲେ, ତାଙ୍କ ପ୍ରତି ଏ ଅଞ୍ଚଳର କିଛି ବେଶ ସମର୍ଥନ ରହିଛି, ବିଶେଷ କରି ତାଙ୍କ ବାପାଙ୍କର ଯେଉଁମାନେ ଅନୁଗାମୀ ଥିଲେ ତାଙ୍କର ସମର୍ଥନ ରହିଛି, ଏବଂ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ବିଶେଷ କରି ଯେତେବେଳେ ଗୋଟେ ସ୍ଥାନରେ ଗୋଟେ ଦିବଂଗତ ନେତାଙ୍କର ପୁତ୍ର କିମ୍ବା ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇଥାଏ, ସେ ଅଞ୍ଚଳରେ କିଛି ସିମ୍ପାଥି ଭୋଟ୍ ରହିଥାଏ, କିଛି ଲୋକଙ୍କର ବେଶ ସିମ୍ପାଥି ରହିଥାଏ, ଯାହା ଭୋଟ୍ ମାର୍ଜିନ୍ରେ ଗୋଟେ କାରଣ ହୋଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ରୁଦ୍ର ତ ରାଜନୀତିରେ ନୂଆ, ଯେଉଁମାନେ ବି ପୋଖତ ନେତା ଅଛନ୍ତି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ରାଜନୀତିରେ ନେକ୍ ଟୁ ନେକ୍ ଫାଇଟ୍ ଦେବା ପାଇଁ ରୁଦ୍ରଙ୍କୁ କିଛି କଷ୍ଟ ହୋଇଥାଇପାରେ, କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ କହି ରଖୁଛୁ ଯେ ବିଜୁ ଜନତା ଦଳ ପାଖାପାଖି ଗୋଟାଏ ମାସ ହେଲା ଏଠାରେ ତା'ର ସଂଗଠନ କାର୍ଯ୍ୟ ଆରମ୍ଭ କରିଦେଇଛି, ବିଭିନ୍ନ ବିଧାୟକ ଅଛନ୍ତି, ଯେଉଁମାନେ ଯୁବ ନେତା ଅଛନ୍ତି, ସମସ୍ତଙ୍କୁ ପଞ୍ଚାୟତ ୱାରୀ ଦାୟିତ୍ୱ ଦିଆଯାଇଛି, ବ୍ଲକ୍ ୱାରୀ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେଠାରେ ତାଙ୍କ ସଂଗଠନକୁ ସୁଦୃଢ଼ କରିବେ ଏବଂ ରୁଦ୍ରଙ୍କ ପ୍ରତି ଯେଉଁ ଭୋଟ ତାହା ତିଆରି କରିବେ, ସେଥିପାଇଁ ଗୋଟେ ପ୍ରକାର ବିଜୁ ଜନତା ଦଳ ମାସେ ହେଲା ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଦେଖାଇଥିଲୁ କିଭଳି ଭାବରେ ବିଜେଡ଼ିର 60-70 ବିଧାୟକ ଯାଇ ଡେରା ପକାନ୍ତି, ଏବଂ ସବୁ ପ୍ରକାର ନିର୍ବାଚନ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି, ସେଠାରେ ହୁଏତ କ୍ୟାଣ୍ଡିଡେଟ୍ ରୋଶନ ଏଥର ପିପିଲିରେ ତ୍ରିମୁଖୀ ଲଢ଼େଇ ନୁହେଁ, ବରଂ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ସାଧାରଣ ନିର୍ବାଚନରେ ବିଜେପି ଏବଂ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଚଳିତ ଥର ଉପନିର୍ବାଚନରେ ମଧ୍ୟ ସମାନ ଆଲୋଚନା ହେଉଛି ଯେ ବିଜେପି ବିଜେଡି ମଧ୍ୟରେ ପୁଣି ଥରେ ଲଢ଼େଇ ଦେଖିବାକୁ ମିଳୁଛି, କାହିଁକିନା କଂଗ୍ରେସରେ ଗୋଟେ ଅସନ୍ତୋଷର ବହ୍ନି ଜଳୁଛି, ଅସନ୍ତୋଷର ନିଆଁ ଜଳୁଛି, ଏହାରି ମଧ୍ୟରେ ଏହାର ଯାହା ଫାଇଦା ବୋଧହୁଏ ବିଜେଡି ଏବଂ ବିଜେପି ଉଠାଇବେ ଏହା ଆଲୋଚନା ହେଉଛି। ତେବେ ଅପେକ୍ଷା ଯେ ପିପିଲିରେ ପରିବର୍ତ୍ତନ ହେଉଛି ନା ପୁଣି ଥରେ ସେହି ଶଙ୍ଖ ଧ୍ୱନି ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ରୋଶନ ରଥ, ଆମ ସହିତ ସଦାସଳଖ ପିପିଲିରୁ ଯୋଡ଼ି ହେଇଥିଲେ, ଏବଂ ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଠି ସାରୁଛୁ, ନମସ୍କାର।